ମୋ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ସେ ଗୋଟେ ଆମେରିକାର ଗୋଟେ ବଡ଼ କମ୍ପାନୀର ଡାଇରେକ୍ଟର ଅଛନ୍ତି। ତାଙ୍କର ଏକ୍ସଟ୍ରା ଆକ୍ଟିଭିଟି ହେଉଛି ସାଇକେଲିଂ କରିବା, ପହଁରିବା, ଦୌଡ଼ିବା। ସେ ସେଇଥିରେ ଆମେରିକାର ଆଇରନ୍ ମ୍ୟାନ୍ ପାଇଛନ୍ତି, ଜର୍ମାନୀରେ ଷ୍ଟ୍ରଙ୍ଗ ମ୍ୟାନ୍ ପାଇଛନ୍ତି, ୱାର୍ଲଡ଼ର ସାତଟା ମହାଦେଶର ସାତଟା ପାହାଡ଼ ଉପରେ ଚଢ଼ି ଜଗନ୍ନାଥଙ୍କ ପତାକା, ଜାତୀୟ ପତାକା, ପାଇକ ପତାକା ଏବଂ ଲିଙ୍ଗରାଜ ପତାକା ଉଡ଼େଇ ଛଅଟା ଦେଶରେ ସୁନାମ ଅର୍ଜନ କରିଛନ୍ତି। ପାଞ୍ଚ ଦିନ ତଳେ ରଷିଆର ସବୁଠୁ ହେଲ୍ପ ବ୍ରୁସ୍ ବଡ଼ ପାହାଡ଼ ତାରି ଉପରେ ଚଢ଼ି ଜଗନ୍ନାଥ ପତାକା, ଜାତୀୟ ପତାକା, ପାଇକ ପତାକା ଉଡ଼େଇଛନ୍ତି। ସେ ଏଇନା ଫେରିବେ, ପ୍ଲେନ୍ ଘଣ୍ଟେ ଡେରି ଅଛି, ବାରଟା ବେଳେ ପହଞ୍ଚିବ। ତାଙ୍କୁ ଓଡ଼ିଶାବାସୀ, ଅଞ୍ଚଳବାସୀ, ଜଟଣୀବାସୀ, ଭୁବନେଶ୍ୱରବାସୀ, ଚନ୍ଦକା, ଖୋର୍ଦ୍ଧାବାସୀ ସମର୍ଥନା କରିବା ପାଇଁ ପାଇକ ପରମ୍ପରା ଅନୁସାରେ ବାଦ୍ୟ, ଶଙ୍ଖ, ଘଣ୍ଟ, ପାଇକ, ଘୋଡ଼ା, ନାଗା ସବୁ ଆୟୋଜନ କରିଛନ୍ତି ପାଛଟି ନେବା ପାଇଁ। ଏବଂ ଆଉ ଗୋଟିଏ ତାଙ୍କର ରହିବ ବାକି, ଜାପାନର ଗୋଟେ ପାହାଡ଼, ସେଇଟା ଚଢ଼ିଦେଲେ ସେ ସାତଟା ଦେଶର ସାତଟା ପାହାଡ଼ ଚଢ଼ିବେ। ତାଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା ଗୋଟେ ସାତଟା ପାହାଡ଼ ଚଢ଼ି ସୁନାମ ଅର୍ଜନ କରିବା ପାଇଁ ଜଗନ୍ନାଥ ଆଲ୍ଲା ଯୀଶୁ ବୁଦ୍ଧ ତାଙ୍କୁ ଶକ୍ତି ଦିଅନ୍ତୁ, ସେ ଶେଷ ପାହାଡ଼ ମଧ୍ୟ ଚଢ଼ିଯାଉ, ଖୁବ୍ ଭଲ ହେବ।